ସତେଇଶ କୋଟିରୁ କେତେ ପାଇବେ ରିଷଭ ପନ୍ତ? ନିଲାମର ସବୁତକ ଟଙ୍କା ପାଇବେନି ଷ୍ଟାର କ୍ରିକେଟର। IPL 2025 ପାଇଁ ଶେଷ ହୋଇସାରିଛି ମେଗା ଆକ୍ସନ। ଏହି ନିଲାମରେ ଇତିହାସ ସୃଷ୍ଟି କରିଛି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତ। IPL ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ବିକ୍ରି ହୋଇଛନ୍ତି ରିଷଭ। ଚଳିତ ଆକ୍ସନରେ ପନ୍ତଙ୍କୁ 27 କୋଟି ଟଙ୍କାରେ ଦଳରେ ସାମିଲ କରିଛି ଲକ୍ଷ୍ନୌ ସୁପର ଜଏଣ୍ଟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରିଷଭ ପନ୍ତ ନିଲାମର ସମସ୍ତ 27 କୋଟି ଟଙ୍କା ପାଇପାରିବେ ନାହିଁ। ତେବେ ରିଷଭଙ୍କ ଦରମା 27 କୋଟି ହୋଇଥିଲେ ମଧ୍ୟ ତାଙ୍କୁ ଏହାର କିଛି ପ୍ରତିଶତ ଟଙ୍କା ହରାଇବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା 27 କୋଟିରୁ କେତେ ପାଇବେ ରିଷଭ ପନ୍ତ। ତ ସାଙ୍ଗମାନେ ରାହୁଲଙ୍କ ଦଳ ରିଲିଜ କରିଥିବା ବେଳେ ତାଙ୍କ ସ୍ଥାନରେ ରିଷଭଙ୍କୁ ସାମିଲ କରିଛି ଲକ୍ଷ୍ନୌ। ଦଳ ରିଷଭଙ୍କୁ 20.75 କୋଟିରେ ନିଲାମ ଡାକିଥିଲା, କିନ୍ତୁ ରିଷଭଙ୍କୁ ପୁରୁଣା ଦଳ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ RTM ଜରିଆରେ କିଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲକ୍ଷ୍ନୌ ରିଷଭଙ୍କୁ ସର୍ବାଧିକ ମୂଲ୍ୟ 27 କୋଟି କହିବାରୁ ଦିଲ୍ଲୀ ଓହରି ଯାଇଥିଲା। ଏହାପରେ ଲକ୍ଷ୍ନୌ ସୁପର ଜଏଣ୍ଟ ରିଷଭଙ୍କୁ 27 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ଅର୍ଥାତ୍ ରିଷଭ ପନ୍ତଙ୍କ ସାଲେରୀ 27 କୋଟି ଟଙ୍କା ରହିବ। ତେବେ ଏହି 27 କୋଟିରୁ ପ୍ରାୟ 8.1 କୋଟି ଟଙ୍କା ଟ୍ୟାକ୍ସ ଆକାରରେ ଭାରତ ସରକାରଙ୍କୁ ବୈଠକ କରିବେ ରିଷଭ ପନ୍ତ। ଏହାପରେ 18.9 କୋଟି ରିଷଭଙ୍କ ସାଲେରୀ ରହିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆହତ ହେଲେ କେତେ ପାଇବେ ରିଷଭ? ତେବେ ଦର୍ଶକ ବନ୍ଧୁ, ଯଦି IPL ଖେଳିବା ସମୟରେ ରିଷଭ ପନ୍ତ ଆହତ ହୋଇଯାଆନ୍ତି ତେବେ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯଦି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ଆହତ ହୋଇ IPLରୁ ବାଦ ପଡ଼ିବେ ତେବେ ଫ୍ରାଞ୍ଚାଇଜ ତାଙ୍କ ବିକଳ୍ପ ଭାବରେ ଅନ୍ୟ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିପାରେ। ଯଦି କୌଣସି ବିଦେଶୀ ଖେଳାଳି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆହତ ହୁଅନ୍ତି ତେବେ ତାଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ଅର୍ଥାତ୍ କୌଣସି ଭାରତୀୟ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳି ଆହତ ହୁଅନ୍ତି ତେବେ BCCI ଖେଳାଳିମାନଙ୍କୁ ବୀମା କରାଇଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିପାରିବ। ତ ସାଙ୍ଗମାନେ, ଆଉ ଗୋଟିଏ କଥା, ଖତରନାକ ମ୍ୟାଚ୍ ନ ଖେଳିଲେ ବି ଟଙ୍କା ମିଳିପାରିବ। ଅନେକ ଖେଳାଳି ସାରା ଟୁର୍ଣ୍ଣାମେଣ୍ଟ ଫ୍ରାଞ୍ଚାଇଜ ପାଇଁ ଉପଲବ୍ଧ ରୁହନ୍ତି, କିନ୍ତୁ ତାଙ୍କୁ କୌଣସି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳେ ନାହିଁ। ଏହିଭଳି ପରିସ୍ଥିତିରେ ଟିମ୍ କିଣିଥିବା ସମସ୍ତ ଖେଳାଳିଙ୍କୁ ମ୍ୟାଚ୍ ନ ଖେଳିଲେ ମଧ୍ୟ ଟଙ୍କା ଦେବେ। ଅନେକ ଖେଳାଳି ବ୍ୟକ୍ତିଗତ କାରଣ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥାନ୍ତି। ଏହିଭଳି ପରିସ୍ଥିତିରେ ସେହି ଖେଳାଳିଙ୍କୁ ମ୍ୟାଚ୍ ହିସାବରେ ଟଙ୍କା ଦିଆଯିବ। କିନ୍ତୁ ଯଦି ଜଣେ ଖେଳାଳି ଟୁର୍ଣ୍ଣାମେଣ୍ଟ ଅଧାରୁ ଆହତ ହୁଅନ୍ତି ତେବେ ଏହି ଖେଳାଳିଙ୍କୁ ସମସ୍ତ ଟଙ୍କା ଦେବାକୁ ବାଧ୍ୟ ହେବେ ଫ୍ରାଞ୍ଚାଇଜ।